ପ୍ରିୟ ଦର୍ଶକ ବନ୍ଧୁ, ମୋର ନମସ୍କାର। ମୁଁ ସତ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ କରେ। ଆଜିର ମୁଖ୍ୟ ପ୍ରସଙ୍ଗଟି ହେଉଛି, ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ସତର୍କବାଣୀ ରଖିବାକୁ ଚାହୁଁଅଛି। ଆଉ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ମାତ୍ରାରେ ସେୟାର ଓ ସବସ୍କ୍ରାଇବ୍ କରି ଆପଣମାନଙ୍କର ବନ୍ଧୁବାନ୍ଧବକୁ ପହଞ୍ଚାନ୍ତୁ। ଆସନ୍ତୁ, ଏତେବେଳେ ଆମେମାନେ ଏହି ସତର୍କ ବାଣୀ ଉପରେ ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ସତର୍କ ବାଣୀ ଆମ୍ଭମାନଙ୍କୁ ସତର୍କ କରାଏ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏକ ସତର୍କ ବାଣୀ ରଖିବାକୁ ଚାହୁଁଅଛି। ସାବଧାନ, ଏହି ଜୀବନ ଜଗତରେ ଅନେକ ସୁଖ, ଅନେକ ଆନନ୍ଦ ଆସିଥାଏ, କିନ୍ତୁ ଏହି ସୁଖ କେତେ ଦିନ ଜୀବନ ପାଇଁ କାମ କରିବ, ତାହା ଜାଣିବା ଆବଶ୍ୟକ। ଏହି ବିଷୟରେ ଆମ୍ଭେମାନେ କେତେ ପର୍ଯ୍ୟନ୍ତ ସତର୍କରେ ଅଛୁ? ଦୁନିଆ ଲୋକେ କହନ୍ତି, ଏହି ଦୁନିଆରେ ବାପା ମା ଛାଡ଼ି ସବୁ ବିଷୟରେ ମିଳିପାରିବ। ହଁ ଦର୍ଶକ ବନ୍ଧୁ, ସମସ୍ତ ମିଳିପାରିବ, କିନ୍ତୁ ଏହି ସୁଖ କେବଳ ଅଳ୍ପ ଦିନ ପାଇଁ, କାରଣ ଏହି ଜୀବନ, ଏହି ସୁଖ କ୍ଷଣିକ ସୁଖ, କ୍ଷଣିକ ଜୀବନ। ଅଳ୍ପ ଦିନ ମଧ୍ୟରେ ସେହି ସୁଖ ମରିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଜୀବନ କ୍ଷଣିକ ଜୀବନ ନୁହେଁ। ମଣିଷ ଜୀବନ ବହୁମୂଲ୍ୟ ଜୀବନ ଅଟେ। ଏହି ଜୀବନକୁ ଯଦି ଆମେ ଅସାଧାରଣ ଭାବରେ ଜୀବନଯାପନ କରିବା, ତାହାହେଲେ ଏହିପରି ସମୟ ଆସିବ, ଆମମାନଙ୍କର ବହୁମୂଲ୍ୟ ଜୀବନର ହସଲି ଜୀବନକୁ କେତେବେଳେ ସଞ୍ଚୟ କରାଯିବ, ଆଦାୟ କରାଯିବ, ସେହି ସମୟରେ ଆମେମାନେ ସେହି ଦଣ୍ଡରୁ ମରିଯିବା। ତେଣୁ ମନ ପରିବର୍ତ୍ତନ କର, ନଚେତ୍ ବିନାଶ କାରଣ। ଏହି ବାକ୍ୟ ପବିତ୍ର ବାଇବଲରୁ କିଛି ଆମ୍ଭେମାନେ ଶୁଣିବା। ଲୋକ ତାର 21 ଅଧ୍ୟାୟ 34 ଏବଂ 35 ଏହା ଆମମାନଙ୍କୁ କୁହେ, କିନ୍ତୁ ଆମ୍ଭେମାନେ ନିଜ ନିଜ ବିଷୟରେ ସାବଧାନ ହୋଇଥାଉ, ସାବଧାନ ହୋଇଥାଅ, ନହେଲେ ଏ ସମସ୍ତ ଜାଗତିକ ଅଭିଳାଷ କାଳେ ଆତ୍ମାରେ ସିଏ ଆମମାନଙ୍କୁ ବିନାଶ କରିବ, ଆଉ ଏହି ବିନାଶରେ ସମସ୍ତ ପୃଥିବୀ ନିବାସୀମାନଙ୍କ ମଧ୍ୟରେ ତାହା ପଡ଼ିବ, ଆଉ ସମସ୍ତେ ଲୋକମାନେ ସେଥିରେ ମଦ୍ୟପାନ ମଥ ନେଇ ବିନାଶ କାରଣ ଆଡ଼କୁ ଯିବେ। ତେଣୁ ପ୍ରିୟର ଦର୍ଶକ ବନ୍ଧୁ, ଏହି ବିନାଶ କାରଣରୁ ଆମେମାନେ ରକ୍ଷା ପାଇବା ପାଇଁ ହେଲେ ଆମେ ଏହି ସତ୍ୟ ବାଣୀକୁ ବୁଝିବା ଦରକାର, ସତ୍ୟ ବାଣୀକୁ ମାନିବା ଦରକାର। ଏହିପରି ମଧ୍ୟ ଆଉ ଏକ ବାକ୍ୟରେ କୁହାଯାଏ, ଏବିସି ତାର 6 ଅଧ୍ୟାୟ 13 ପଦରେ କୁହାଯାଏ ଏବଂ ଏପିସି 5 ଅଧ୍ୟାୟ 16 ପଦରେ କୁହାଯାଏ, ପୁଣି ସଯୋଗ ସଦ୍ବ୍ୟବହାର କର। କାରଣ କାଳ ମନ୍ଦ ଅଟେ। ପ୍ରିୟର ଦର୍ଶକ ବନ୍ଧୁ, ଏହି ଦୁନିଆରେ ଆମେ ସଦ୍ବ୍ୟବହାର କରିବା, ସଜଗରେ ସଦ୍ବ୍ୟବହାର କରିବା। ସଦ୍ବ୍ୟବହାର ନ କଲେ ଆମେ ବିନାଶ କାରଣ ହେଇଯିବା।